କାଲି ଆସିଥିଲେ ଆଉ ଆଜି ବି ଆସିଥିଲେ ଆଜି ବି ଆସିଥିଲେ ଆଜ୍ଞା କେତେବେଳେ ଆଜି ଆସିଥିଲେ ସନ୍ଧ୍ୟାବେଳେ ଆସିଥିଲେ ସାର୍ କହିଲେ ମାନେ ଗୋଟେ ରିପୋର୍ଟ ଆଣିଥିଲେ ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଓକିଲ ଗୋଟେ ସାହାଯ୍ୟ କରିବେ ବୋଲି ମୋତେ ତାଙ୍କ ନାଁ ଡକ୍ଟର ମୀନାକ୍ଷୀ କ'ଣ ପୁରା ନାଁ ମୁଁ ଭୁଲି ଯାଇଛି ଡକ୍ଟର ମୀନାକ୍ଷୀ ବୋଲି ସେ ମୋତେ ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟକୁ ଓକିଲ ହିସାବରେ ସେ ମୋ ପାଇଁ ଠିଆ ହେବେ ଯାଇକି କାଲି ହିୟରିଂ ବେଳେ ସେଇଟା ଶୁଣିବା ପାଇଁ ଆସିଥିଲେ ସେଥିରେ ସିଗ୍ନେଚର୍ କରିକି ନେଇକି ଯାଇଛନ୍ତି ଆଉ କାଲି 10:30 ମୋର ହିୟରିଂ ଅଛି ଆମର SDGM କୋର୍ଟରେ କାଲି ମୁଁ ଯିବି ବି ସେଠିକି ଆଉ ମୋର ପୁରା ବିଶ୍ୱାସ ଯେ ମୁଁ ଯେଉଁଥିପାଇଁ ଦାବି କରିକି ଆଜି ପର୍ଯ୍ୟନ୍ତ ବସିଛି ଯେ ମୋ ହଜବେଣ୍ଡଙ୍କ ସହିତ ମୁଁ ଘରେ ମିଶିକି ରହିବି ବୋଲି ସେ ଦାବି ପୂର୍ଣ୍ଣ ହେବ ଆଉ ସେଥିପାଇଁ ମାଆ ଏଇଠି ବସିଥିବେ ଯେତେବେଳେ ପୋଲିସ ଆପଣଙ୍କୁ ଆସୁଛନ୍ତି ଆଲୋଚନା କରୁଛନ୍ତି ଆପଣ ସେ FIR କଥା କହୁଛନ୍ତି ନା ନା FIR କ'ଣ ତ୍ରୁଟି ରହିଛି କହିଥିଲି ମଲି ଆଜ୍ଞା ଯେଉଁ FIR କଥା ତ ଦିଆହେଇଥିଲା ଯେଉଁଦିନ ଘରେ ବହୁ ବାହାଘର କଥାଟା ଭୁଲିଗଲେ ଖାଲି ବାହାରିଛି ମାନେ ଡିଭୋର୍ସ ମେଣ୍ଟେନାନ୍ସ 498 କେସ୍ ଆଉ କିନ୍ତୁ ବର୍ତ୍ତମାନ ଝିଅ ଯେଉଁ ଏବେ ଆସିଥିଲା ତା ଉପରେ ଯେଉଁ ବିଏନପୁରରେ ଆମେ କେସ୍ ଦେଇଥିଲୁ ସେଇ କେସ୍ କ'ଣ ହେଲା ନା ଆମ ପାଖରେ ପହଞ୍ଚିନି ଆଜ୍ଞା ସ୍ପିଡ୍ ପୋଷ୍ଟରେ ପହଞ୍ଚିଛି ବୋଲି ମାନେ ରିସେଣ୍ଟ ଝିଅ ପାଖକୁ ଆସିଲାଣି ତାଙ୍କ ପାଖରେ ମିଳିନି ଯଦି ନ ମିଳିଛି ଆମେ ତ ହାତରେ ଦେଲୁ ନେଲେନି କାହିଁକି ତାପରେ ବି ଏବେ ସ୍ପିଡ୍ ପୋଷ୍ଟରେ ପଠା ହେଲା ସେଇଟା କାହିଁକି ଦେଲେନି ଇଏ ଗୋଟେ କଥା ମା ମୁଁ ଆଉ ଗୋଟେ ଯୁବତୀଙ୍କ ଠାରୁ ପ୍ରତିକ୍ରିୟା ନେବି ଆପଣ ଯେତେବେଳେ FIR କରିଥିଲେ ମହିଳା ଥାନାରେ ସେତେବେଳେ କ'ଣ ତ୍ରୁଟି ହେଇଥିଲା ଆପଣ ପୁରା ଟିକେ ସ୍ପଷ୍ଟ ଭାବରେ ଆଉଥରେ ଦେଖନ୍ତୁ ଫାଷ୍ଟରେ ମୁଁ ମହିଳା ଥାନା ଯାଇଥିଲି କେବଳ ଏଇଆ କହିବା ପାଇଁ ଯେ ମୋ ସ୍ୱାମୀଙ୍କ ଘରକୁ ମୁଁ ଯାଇଥିଲି ଶ୍ୱଶୁର କବାଟ ଖୋଲୁନାହାନ୍ତି କି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ସବୁ ମିଛ କଥା କହୁଛନ୍ତି ମ୍ୟାଡ଼ାମ ମୋତେ ସାହାଯ୍ୟ କରନ୍ତୁ ସେ କହିଥିଲେ ଲେଖିକି FIR ଦିଅ ମୁଁ ଯେହେତୁ କରୋନା ଟାଇମ୍ ସେ ମୋତେ ବାହାରେ ଭିତରେ ଯାହା ଶୋଧିବା କଥା ଶୋଧିଦେଲେ କହିଲେ କ'ଣ ନା କି ଯେ ତୁ ଏତେ ବଡ଼ ଏଜୁକେଟେଡ୍ କହୁଛୁ ଯାଇକି ଶୋଇ ପଡ଼ୁଥିଲୁ କେମିତି ତା ସହିତ ତୋର ନଲେଜ୍ ନଥିଲା କି ମୁଁ କହିବି ମ୍ୟାଡ଼ାମ ମୁଁ କ'ଣ ଡକ୍ଟରର ବୁଦ୍ଧି ଜାଣିନୁ କି ତାଙ୍କ ଅପରେସନ୍ ଥିଏଟରରେ ଗୋଟେ ତାଙ୍କର ମାଇଣ୍ଡ ଘରେ ଗୋଟେ ମାଇଣ୍ଡ ତୋ ପାଖେ ଗୋଟେ ମାଇଣ୍ଡ କ'ଣ ତାର ହଁ ଡେଟ୍ରେ ତ ପୁରା ତାରତମ୍ୟ ଥିଲା ମୁଁ ଲେଖିଥିଲି 21 December ଦିନ ଶ୍ୱଶୁର ଆଣିକି ମୋତେ ଛତ୍ରପୁରର ଅଧରାସ୍ତାରେ ଛାଡ଼ିଥିଲେ 2020 ହିଁ ସେଇଟା 21 ବୋଲି ମୁଁ ମେନସନ୍ କରିଛି କିନ୍ତୁ ସେ ଲେଖିଛନ୍ତି 21 December 2021 ଦିନ ଛାଡ଼ିଥିଲେ December 21, 2021 ଯେଉଁଟାକି ଏବେ ଏବେ ପର୍ଯ୍ୟନ୍ତ ଡିସେମ୍ବର ମାସ ହିଁ ଆସିନି ତ୍ରୁଟି ରହିଛି ତାପରେ ବି ସେ ସେଇଟା ଆଜ୍ଞା କାଉନସିଲିଂ ନ କରିକି 498 କେସ୍ ମାନେ କେସ୍ଟାକୁ ରେଜିଷ୍ଟର କରିଦେଲେ ଓ୍ୱାନ୍ ମନ୍ଥ ମାନେ ସେତେବେଳେ ହିଁ ଯେଉଁଦିନ ମୁଁ ଦେଲି FIR 9:30-10 ବେଳେ ରେଜିଷ୍ଟର କରିଦେଲେ ଆପଣଙ୍କ ସ୍ୱାମୀଙ୍କୁ ମୁଁ ଗୋଟେ ଆଜି ପ୍ରତିକ୍ରିୟା ନେଉଥିଲି ସେ କହୁଥିଲେ ଯେ ଆମେ ଯେତେବେଳେ କହିଲୁ ଆପଣଙ୍କ ଭିତରେ କିଛି ଆଲୋଚନା ହେଇଛି କି ପୋଲିସ ସେମିତି କିଛି ଆପଣଙ୍କୁ ମେସେଜ ଦେଇଥିଲା କି ଆପଣ ଥାନାକୁ ଯିବା ପାଇଁ ସେ କହୁଥିଲେ ଯେ ଆମର ସେତେବେଳେ କୋଭିଡ଼ ଚାଲିଥିଲା ଘରେ କିଛି ସଦସ୍ୟଙ୍କୁ ମଧ୍ୟ କୋଭିଡ଼ ହେଇଯାଇଥିଲା ଆମେ ଯାଇପାରିନଥିଲୁ କିନ୍ତୁ ତାର ବିପରୀତ ଦିଗକୁ ଯଦି ଦେଖିବା ତାର ବିକଳ୍ପ ମଧ୍ୟ ଥିଲା ଏହାକୁ କେମିତି ଦେଖନ୍ତୁ କୋଭିଡ଼ ହବ ଦେଖନ୍ତୁ ମୋର ବି ଲଙ୍ଗସ୍ ଖରାପ ହେଇଯାଇଥିଲା ବୁଝିଲେ କୋଭିଡ଼ ନେଗେଟିଭ କି ପଜିଟିଭ ମୁଁ ଜାଣିନି ମୋର ବି ଲଙ୍ଗସ୍ ଖରାପ ହେଇଥିଲା ମୋ ହଜବେଣ୍ଡ ଯେହେତୁ ଡକ୍ଟର ମୁଁ ତାଙ୍କୁ ବି ପଠେଇଥିଲି ୟାର ସୂଚନା ସବୁ ଏକ୍ସରେ ଫେକ୍ସରେ ଯାହା ବି ମେଡ଼ିସିନ ଥିଲା ସେ ତ ମୋତେ ସାହାଯ୍ୟ କରିନଥିଲେ ଡକ୍ଟର ହେଇକି କିନ୍ତୁ କୋଭିଡ଼ ପରେ ବି ମୁଁ ଯାଇଛି କୋଭିଡ଼ ପରେ ବି ଯେତେବେଳେ ମୋର ଯେତେବେଳେ ଲଙ୍ଗସ୍ ଖରାପ ହେଇଥିଲା ମୁଁ ଲଙ୍ଗସ୍ ଖରାପରେ ବି ଯେତେବେଳେ ମୁଁ ଟିକିଏ ଭଲ ହେଇଥିଲି ତାପରେ ବି ମୁଁ ଥାନାକୁ କେସ୍ ବୁଝିବା ପାଇଁ ଯାଇଥିଲି ତାଙ୍କ କୋଭିଡ଼ କ'ଣ ଆଜି ପର୍ଯ୍ୟନ୍ତ ହେଇଛି କି ଯେତେବେଳେ ସରିଲା ସେ କାହିଁ ଗଲେନି ତାଙ୍କୁ କାହିଁ ବୁଝିବା ପାଇଁ ଟ୍ରାଏ କଲେନି ତାଙ୍କୁ ଫୋନ୍ରେ ବି ମାଧ୍ୟମରେ ବି ବୁଝିପାରିଥାନ୍ତେ କହୁଛନ୍ତି କାହିଁ ଫୋନ୍ ବି ଉଠୁନାହାନ୍ତି ଯେତେବେଳେ ପୋଲିସ ମାନଙ୍କୁ ପଚରା ହେଉଛି ଟିକିଏ ଶ୍ୱଶୁରଙ୍କର କି ଝିଅର ସ୍ୱାମୀର ନମ୍ବର ଦେବେ ନା ଆମ ପାଖେ ନମ୍ବର ନାହିଁ ଏତେ ଆଡ଼େ କଥା କଲାଣି ତାଙ୍କ ପାଖେ ଫାଷ୍ଟରେ ନମ୍ବର ହିଁ ନାହିଁ ଇଏର ଯେ କ'ଣ ବୁଝାହବ ଆଉ ଏଇଟା କେତେ ଦୂର ସତ ସେ ହିଁ ଜାଣିଥିବେ ସେ ଯେହେତୁ କହୁଛନ୍ତି ମହିଳା ଥାନାର ଆଇଆଇ ଯେଉଁ ପ୍ରଥମ ଦିନ ଆସିଥିଲେ ଆପଣ ଏଗୁଡ଼ାକ ସବୁ ପଚାରିଲେ କ'ଣ କହିଲେ ମହିଳା ଥାନାର ଯେଉଁ ଥାନା ଅଧିକାରୀ ଆସିଥିଲେ ଆପଣ ସବୁ ଗୋଟି ଗୋଟି କରି ପଚାରିଲେ ଯେଉଁ ମୁଁ ଯେଉଁ ଯାଇଥିଲି ମହିଳା ଥାନାକୁ ହଁ ଫାଷ୍ଟରେ ମୋତେ ପଚାରିଲେ ମୁଁ ତାଙ୍କୁ ସବୁ କଥା କହିଲି କେମିତି ହେଇଥିଲା କ'ଣ ହେଇଥିଲା ସେ ମୋତେ ବହୁତ ଗୁଡ଼ାଏ କଥା ଶୁଣେଇଲେ ଫାଷ୍ଟରେ ଧାରଣାକୁ ଆସିଲେ ସେଇଦିନ କ'ଣ କହିଲେ ସେଦିନ କହିଲେ କ'ଣ କି ମୁଁ କାଉନସିଲିଂକୁ ଯାଏନି ଡାକିବାରୁ ସେଇଥିପାଇଁ ମୁଁ ମାନେ ରାଗିକିନା ଆଉ ମୋତେ ଦୁଃଖ ଲାଗିଥିଲା ସେଥିପାଇଁ ମୁଁ କହିଲି ଯଦି ମୋତେ ମୋ ନାଁରେ ପୋଲିସ ହିଁ ମିଛ କହୁଛି ମୁଁ ମରିଯିବାଟା ହିଁ ଭଲ ସେଇଥିପାଇଁ କହିଥିଲି କିନ୍ତୁ ସେ ଇଲିଗେସନ୍ କରିଥିଲେ ମୁଁ ଡେଲି କହୁଛି ଯେ ମୋ ସ୍ୱାମୀ ନ ଆସିଲେ ମୁଁ ମରିଯିବି ଏମିତି ଆଜ୍ଞା ମୁଁ କେଉଁଠି କହିନି ଦୟାକରି ଏଟଲିଷ୍ଟ ଏମିତି ମିଛ କରନ୍ତୁନି କାହିଁକିନା ମୁଁ ଆପଣ ଦେଖୁଛନ୍ତି ମୋ ଅବସ୍ଥା କ'ଣ ରହିଛି ମୋ ପାଇଁ ମାଆ ବି ହଇରାଣ ହେଉଛନ୍ତି କିନ୍ତୁ ମୁଁ କ'ଣ କରିବି ମୁଁ ତ ଆପଣଙ୍କ ସହିତ ଜଣାଉଛି ଆପଣ ତ କେହି ବିଶ୍ୱାସ ବି କରୁନାହାନ୍ତି ଗତକାଲି ଯାଏ ଆମେ ଦୃଶ୍ୟ ଦେଖିଥିଲୁ ଆଜି ସେମିତି କିଛି ଗେଟ୍ ଖୋଲାଯାଉଛି କି କିଏ କିଏ ଆସୁଛନ୍ତି କି କେହି ବି ଆସିନାହାନ୍ତି ଓଲଟା ସତଟାକୁ ଜଣେଇଲେ ବି ସେ ସେଟାକୁ ମିଛ କହୁଛନ୍ତି କହୁଛନ୍ତି ନାଇଁ ଏଇ ରେକର୍ଡିଂ ଆମେ କରିନୁ ରେକର୍ଡିଂରେ ଆଉ କିଏ କିଏ କଥା ହେଇଛନ୍ତି ସେଇଟା ତାଙ୍କେ ବୁଝିଥିବେ ଆଜ୍ଞା ଟୋନ୍ ତ ଆପଣମାନେ ଜାଣିଥିବେ କି କେଉଁଟା କାହାର ଆଉ ମୁଁ କ'ଣ ଏଡ଼ିଟ୍ କରିକି ଦେଇଦେଲି କି
जिते तपस्विनी दिन को दिन गोटे पर गोटे भिन्न भिन्न अभियोग आनी एटा मुझ फास्ट रू कही आसी स्वामी को भंडई हस्बैंड को मैनिपुलेट कराई कहीं विश्वास करून तो कहते तो मैनिपुलेट कराई तो प्रमाण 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 कौ कहीं प्रमाण खाली तो मुझे कल तो लाइव प्रमाण देखेली से जो लाइव कहले कि बनमाणी प्रधान किए जानी चिन्नी देखनी मुझे सांगे सांगे फोन अन् कली और फोटोटे देखेदेली कि बनमाणी प्रधान को जो जानी दशहरा गाड़ी पचारे तुम कमी कौ प्रकार भाव सहित फोटो उठेच से फोन टाक सांगे सांगे काटिदे से जना पड़े से कैसे मिछ कौन से कैसे सत कौन से प्रमाण हो निश्चित भाव शुणुले जमीक कहते नववधु जनक गोटे पर गोटे अभियोग आसूसी अंपटे अडियो जमीक चर्चा को आसूसी ऑडियो रे स्पष्ट भाव में कथा होती जे डॉक्टर सुमित अच्छा से सीधा सड़ख कहते जो भाई भाव बापा आपण डिंपल को ग्रहण करे कि ना जो भाई भाव आप घर को नेबे कि ना असुविधा क्योंठी रही बापा प्रथम कहते आम जो भाई भाव में बापा माँ को झीर बापा माँ को कही पांच रु छर्ष अपेक्षा करने अंपटे पुओ जनक अर्थात डॉक्टर सुमित कहते जे जो भाई भाव में पांच रु छर्ष नुह बर्षे दुई वर्ष भितर आपतीक बोह को ग्रहण करतु ए जो बाप पुओं अडियो भितर प्रथम अडियो कथ कह जितेबाद बाप पु कथा पु कहते आपड़ डिंपल को ग्रहण करेंगे कि ना बापा एमती कहीं कहते घर से किसी आलोचना होता मुसला तो तू मो सुना झी तोठ भल झी कहीं ना फास्ट स्टार्ट करदे नहीं कि बंदी गोड़ा रखीदे कौन कौन ना मुझे किसी निर्यातना देनी आगे निर्यातना नदे सुना तो झीली आ कहीं घर बाहर करदे आम कहीं आज रोड बस हट हटा हो आसुना सामना सामने करना मुझे तू मो सुना झीली मुझे सुना बापा थी एमती कहीं है मिथ्या कहते आगे मुझे किसी प्रमाण देखुची आज जहाँ भी अच्छे दुई हजार चौदह रु दुई हजार कोड़े तारतम्य भितर सी केमती मेडिकल पढ़ी पार्लानी कहीं पढ़ी पार्लानी सी मीछ कथा कहे मीछ बाहाना कर मो फैमिली को भलसे जानते कि 2014 फास्ट प्रमोद कुमार साहू 2014 मो बापा एक्सीडेंट होता अमित हस्पिटाल तार रेकर्ड भी अच्छे एमकेसीजी तार रेकर्ड भी अच्छे से मुझे तो एआईपीएम से देखी एक्जाम मोर बाहर थी भी आज्ञा गवर्नमेंट्रे मुपा पैसा कौटे आसो बापा गोड़ा तो पूरा जाता पूरा बहुत कष्ट मो बापा माँ बंची बापा माँ पूरी एक्सीडेंट होता 2014 अणानवमी दिन से जेहतु मोर एत भी मानसिकता ये ना तो बाबा कहले कि डिस्टेंस रे प्लस प्लस थ्री करदे ना डिस्टेंस मैंने बहुत डिस्टेंस हो पाठपढ़ाटा तो आप किसी करूँ से मुझे डिस्टेंस गोटे प्लस थ्री करदेली से मुझे भल पढ़ी तापर मुझे बीएससी नर्स जेहतु आउ एआईपीएम टी देनी बीएससी नर्सिंग जॉइन होली तापर जो बीएससी नर्सिंग गली हॉस्पिटल गली से गोटे सार थे जी मो बाबा ऑपरेशन करते से कह तू जो भल पढ़ु तू एमबीबीएस कहीं प्रिपेरेसन होपर आगे मुझे कल ये भूल कौन रहा पुह का कौन जो मेडिकल पढ़ी पार्बे आ कि पढ़ी पारे ना अधिक एज हेल्ले मेडिकल एक्जाम दे पारे ना कौट लिखाई है आज्ञा।